Welcome to my channel. ଦେଖନ୍ତୁ, ଆମର ଆଜି କ'ଣ ହେଉଛି। ଆମର ଆଜି ବଢ଼ି ବିଛା ହେବ। ସେଥିପାଇଁ ବୋଉ ସକାଳୁ ଉଠି ବିରିକୁ ବାଟି ଫେଣେଇବାରେ ପୁରା ବ୍ୟସ୍ତ, କାରଣ ଆଜି ଆମର ବଢ଼ିର ବାହାଘର ହେବ, ମାନେ ନୂଆ ବଢ଼ି କରାଯିବ। ଆଜିଠାରୁ ନୂଆ ବଢ଼ି କଲେ ବର୍ଷ ସାରା ଯେତେ ବଢ଼ି କରିବା କଥା କରାଯିବ। ତ ତେଣୁ ବୋଉ ଆମର ବଢ଼ି ଫେଣେଇବାରେ ପୁରା ବ୍ୟସ୍ତ। ଆଉ ଏଠି ଆମର ଅଧା ବଢ଼ି ଫେଣା ହେଇଯାଇଛି। ଏତିକି ନା ସମୁଦାୟ? ହଁ, 2 କିଲୋ ଆଣିଥିଲି, ଚୁରି ଚୁରାଇ କରିଦେଇଛି। କରିଦେଇଛି ବଢି ପଛରେ ବିଛେଇ ନାହିଁ, ମାଘ ମାସ ବିରି ଆସି। ମୁଁ ଫେଣା ହେଇଥିବା ବିରିକୁ ନେଇକି ଯାଉଛି, ବଢ଼ି ବିଛା ହେବ। ଆଉ ଏଠି ଦେଖନ୍ତୁ, ଏଠି ମୋ ଦେଇ, ଯିଏକି ଯେଉଁଥିରେ ବଢ଼ି ବିଛା ହେବ ତାକୁ ପୁରା ତେଲ ମାରିକି ପୁରା ତାକୁ ପୁରା ମାଲିସ କରୁଛି, କାରଣ ବଢ଼ି ବିଛା ହେଲେ ବଢ଼ି ଶୀଘ୍ର ଉଠିବ, ଭଲ ଉଠିବ। ତେଣୁ ଆଗେ ପ୍ରଥମେ ବଢ଼ି ବିଛେଇଲା ପୂର୍ବରୁ ତେଲ ମରାଯାଏ ଭଲସେ, ତାପରେ ବଢ଼ି ବିଛାଯାଏ। ଆମର ଏବେ ଏଠି ବଢ଼ିର ବାହାଘର ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ତାକୁ କେମିତି ସିନ୍ଦୁର ଲଗା ହେଉଛି ଆଉ ଦୁବ ଦେଇ ତାକୁ ପୂଜା କରାହେଉଛି। ସାତଟି ବଢ଼ି ପୂଜା ହେବ। ଆମ ଦେଇ ସୁନ୍ଦର ସୁନ୍ଦର ବଢ଼ି ପାରୁଛି। ଦେଇ ଆଉ ଭାଉଜ ମିଶି ବଢ଼ିର ବାହାଘର କରୁଛନ୍ତି। ଦେଖନ୍ତୁ, କେମିତି ବଢ଼ି ସବୁ ହେଉଛି। ଆଉ କିଏ ବଢି ପୋଡା ଖାଉଛି? ସବୁ ତ ଭଜା। ଆମର ତ ବଢି ପୋଡି ଭାଜି। ବଢ଼ି ବାହାଘରରେ ଫୁଲ ଦରକାର, ତେଣୁ ମୋତେ ପଠେଇଲେ ଫୁଲ ଆଣିବା ପାଇଁ। ମୁଁ ଗୋଟେ ଗେଣ୍ଡୁ ଫୁଲ ଛିଡ଼େଇକି ଆଣିଲି, ଆଣିକି ଭାଉଜଙ୍କୁ ଦେଲି। ବଢ଼ିର ଏବେ ବାହାଘର ସରିଯାଇଛି। ଭାଉଜ ଆଉ ଦେଇ ମିଶି ବଢ଼ି ପାରୁଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ବଢ଼ି ଛୋଟ ଛୋଟ କରି ପାରୁଛନ୍ତି। ଆପଣମାନଙ୍କୁ ଆମ ବଢ଼ି କେମିତି ଲାଗୁଛି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଆପଣମାନଙ୍କର ବି ବଢ଼ି ସବୁ ପରା ହେଉଥିବ। ଆଉ ଆମ ବଢ଼ି କେମିତି ଲାଗୁଛି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଆମ ବଢ଼ି ପୁରା ଧଳା ହେଇଛି, ଦେଖନ୍ତୁ। ଆଉ ଯଦି ବଢ଼ି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଆଉ ଗୋଟେ ଜିନିଷ ଆସନ୍ତୁ ଦେଖିବେ, ଏଠି ବାପା କ'ଣ କରୁଛନ୍ତି। ଆରେ, ବାପା ବସି ଏଠି ନଡ଼ିଆ କରୁଛନ୍ତି। ଆମର ଆଜି ମଣ୍ଡା ପିଠା ହବ, ତେଣୁ ବାପା ବଜାରରୁ ନଡ଼ିଆ କିଣିକି ଆଣିଥିଲେ ଆଉ ତାକୁ ଫଟେଇ ତାକୁ ପୁରା ବସିକି କୁରୁଛନ୍ତି। ଭଲ ଭାବରେ କୁରା ହେଇସାରିଲା ପରେ ଆମର ଆଜି ମଣ୍ଡା ପିଠା ହବ। ଆମେ ଆଜି ମଣ୍ଡା ପିଠା ଖାଇବୁ। ନଡ଼ିଆ ତ କୁରା ହେଇଗଲା, ହେଲେ ତା ପାଣି କ'ଣ ହବ? ମୁଁ ପିଇବି ସେ ପାଣି। ନଡ଼ିଆ ପାଣି। ହି ହା ହା। ଭାରି ବଢିଆ। Thank you for watching my video.